योजना कहाँ पाई बाहनगा ब्लक पंचुविशा जेठी एवं चराजीर्ण अवस्था विकास बदल रे विनाश आड़े गति करुछि पंचुविशा जेठी तबे कौन देथिले राज्य सरकार प्रतिश्रुति एवं स्थानीय विधायक कौन देथिले प्रतिश्रुति केते पालन करछन्ति देखिबा अर्गस रही स्वतंत्र रिपोर्ट। निर्वाचन आसिले विधायकंकर मने पड़े पंचुविशा जेठी मुहाण कथा आमे एमती कहिबार तात्पर्य रहिछ ये होउछि बालेश्वर जिला बाहानगा ब्लॉक रो पंचुविशा जेठी मुहाण जेउठी सह सह माछधरा बोट एबे नईरे पाणी आसुनथिबारु सुखिलारे बंधा होइछि एही पंचुविशा जेठी उपरे 5000 रु ऊर्ध्व मत्स्यजीवी जीविका निर्वाह पई निर्भर करथुबा बेले सरकारंक उदासीनता मनोभाव एवं स्थानीय दुई दुई थरर सोर बीजेडी विधायक परशुराम धड़ांक निर्वाचनी प्रतिश्रुति परे प्रतारणा जोगु पंचुविशा जेठी एबे समुद्रकूल माटीरे लीन हेबाकु बसिलाणी जेठीर पुनरुद्धार करिबा पई मत्स्यजीवी प्रशासन ठारु आरंभ करी नेता मंत्रीको बारंबार गुहारी करिथिले मध्य केही सुणु नाहांती 2017 मसीहारे मत्स्यजीवी माने निजे कोदाळरे नई खोली चर्चा को आसीथिले सेहिपरि 2019 मसीहारे निर्वाचन बेले बैतरणी पार हेबा पई पंचुविशार विकास प्रतिश्रुति देई बीजेडी विधायक परशुराम धड़ा जितिबा परे भूली जाइथिले पंचुविशा विकासर कथा पूर्णी निर्वाचन आसुथिबारु मत्स्यजीवी उन्नति एवं जेठीर विकास कथा कही विधायक भंडाई देबे बोली मत्स्यजीवी कहिछन्ति କାମ ତ କହୁଛନ୍ତି କରିଦେବେ କରିଲା ବେଳକୁ କରୁନାହାନ୍ତି ସେଇ ରକମ ପଡ଼ିଛି ଭାଙ୍ଗି ଭାଙ୍ଗିଗଲାଣି ସବୁ ଜେଠିରୁ ତ ଗଲାଣି ନଷ୍ଟ ହେଇକି ଜିନିଷ ସେଇ ତ ଭାଙ୍ଗିକି ସବୁ ପଡ଼ିଛି ମନ୍ତ୍ରୀ ଆସୁଛନ୍ତି ବୁଲୁଛନ୍ତି ଚାଲି ଲାଗୁଛନ୍ତି କରିଦେବା ଦେଖିଲା ବେଳକୁ କିଛି ନାହିଁ ବାତ୍ୟା ଯେ ଆସିଥିଲା ୟାକୁ ସବୁ ଭାଙ୍ଗିକି ନେଇକି ଫିଙ୍ଗି ଦେଇଛି ସାଡ଼େ ଆଉ ଇଏ ତ ପୋତି ହେଇଛି ଯେ ଆମେ ଅଧିକାଂଶ ଟାଇମ୍ରେ ବନ୍ଦ ହେଉଛୁ ଏଇ ବୁଟ୍ ଏଇ ଯେ ଧର ପାଣି ଆସିଲାନି ଆଉ ବୁଟ୍ ପୂର୍ବରୁ ଏହି ସ୍ଥାନରୁ ଟନ୍ ଟନ୍ ମାଛ ଚିଙ୍ଗୁଡ଼ି ଏବଂ ଶୁଖୁଆ ଅନ୍ୟ ରାଜ୍ୟ ତଥା ବିଦେଶକୁ ରପ୍ତାନୀ ହେଉଥିବା ବେଳେ ଏବେ ସମୁଦ୍ରକୁ ପ୍ରତ୍ୟେକ ଦିନ ମାଛ ମାରିବାକୁ ଯିବାକୁ ସମ୍ଭବ ହେଉନି ସେଥିପାଇଁ ମାଛ ରପ୍ତାନୀ ଏକ ପ୍ରକାର ଠପ୍ ହୋଇଯାଇଛି ନଈ ପୋତି ହୋଇଯିବା ହେତୁ ପୂର୍ବ ଅପେକ୍ଷା ବହୁ କମ୍ ଦିନ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବାରୁ ବୋଟ୍ ମାଲିକମାନେ କମ୍ ମତ୍ସ୍ୟଜୀବୀଙ୍କୁ ନିଯୁକ୍ତି ଦେଉଛନ୍ତି ସେଥିପାଇଁ ମତ୍ସ୍ୟଜୀବୀମାନେ କାମ ନ ପାଇ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି ନା ଅଛି ମାଛ ବିକ୍ରି ପାଇଁ ବଜାରର ସୁବିଧା ନା ଅଛି ଜେଠି ବିକାଶର ସ୍ୱତନ୍ତ୍ର ଯୋଜନା ଅନ୍ୟପଟେ ମାଛର ଅଭାବ ଯୋଗୁଁ ମୁହାଣରେ ଥିବା ଶୀତଳ ଭଣ୍ଡାର ଆଇସ୍ ଫ୍ୟାକ୍ଟ୍ରିରେ କାମ କରୁଥିବା ଶହ ଶହ କର୍ମଚାରୀଙ୍କୁ ବାହାର କରି ମାତ୍ର ହାତ ଗଣତି କେତେଜଣ କର୍ମଚାରୀଙ୍କୁ ଧରି ଫ୍ୟାକ୍ଟ୍ରି ଚଳାଉଛନ୍ତି ଦୁଇ ଦୁଇ ଥର ସୋର ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟରୁ ପରଶୁରାମ ଧଡ଼ା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ହେଲେ ପଞ୍ଚୁବିଶା ଜେଠି ବିକାଶର ପ୍ରତିଶ୍ରୁତି କେବଳ ପ୍ରତାରଣାରେ ପାଲଟିଛି ପାଣି ତ ନଈ ଠିକ୍ସେ ଆସୁନି ନଈରେ ନ ଆସିବା ଯୋଗୁଁ ଡଙ୍ଗା ଠିକ୍ ଟାଇମ୍ରେ ପଶୁନାହାନ୍ତି ନ ପଶିବା ଯୋଗୁଁ ମାଛ ଏଠି ସଫିସିଏଣ୍ଟ ମିଳୁନାହିଁ ଆମ ବେପାର କରିବାର ବହୁତ ଅସୁବିଧା ହେଉଛି ଆଉ କୌଣସି ମାନେ ଉନ୍ନତି ହେଉନି ଯେମାନେ ବି ସବୁ ଆସୁଛନ୍ତି ବୁଲି ବୁଲିବା ପାଇଁ କୋଟକୁ ସେମାନେ ବି କିଛି ମାନେ ଠିକ୍ସେ ବୁଲିକି ଯାଇପାରୁନାହାନ୍ତି ପ୍ରତ୍ୟେକ ବର୍ଷ ଆସୁଛନ୍ତି ବିଧାୟକ ଆସୁଛନ୍ତି ଏମ୍ପି ଆସୁଛନ୍ତି ଅନ୍ୟାନ୍ୟ ସମସ୍ତେ ଆସୁଛନ୍ତି ଆସିକି ଏଠି ପ୍ରତିଶ୍ରୁତି ଦେଉଛନ୍ତି କିନ୍ତୁ ସେ ତା'ର କିଛି କାମ ବି କରୁନାହାନ୍ତି କିଛି କାମ ହେଉନି ବିକାଶ ଉନ୍ନତି ହୋଇପାରୁନାହିଁ ସେଥିପାଇଁ ମତ୍ସ୍ୟଜୀବୀମାନେ ବହୁତ ବଡ଼ ହଇରାଣ ହେଉଛନ୍ତି ପଞ୍ଚୁବିଶା ଜେଠିର ପୁନରୁଦ୍ଧାର ମତ୍ସ୍ୟଜୀବୀମାନଙ୍କୁ ସହାୟତା ମାଛ ବିକ୍ରି ପାଇଁ ସ୍ୱତନ୍ତ୍ର ବଜାର ବ୍ୟବସ୍ଥା ସହ ମାଛଧରା ବୋଟ୍ ମାଲିକମାନଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ମିଳିଲେ ଏହି ପଞ୍ଚୁବିଶା ଜେଠି ସାମୁଦ୍ରିକ ମାଛ ବ୍ୟବସାୟର ବଡ଼ ହବ୍ ପାଲଟିବ ଏହାସହ ସୋର ଅଞ୍ଚଳର ଆର୍ଥିକ ବିକାଶର ବଡ଼ ମାଧ୍ୟମ ମଧ୍ୟ ହୋଇପାରିବ ସୋରରୁ ଗୟାଧର ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ